ଅଧିକାଂଶ ଦର୍ଶକ ବନ୍ଧୁ ଏବଂ ମୋର ଫଲୋଅର୍ସ ଗୋଟିଏ କଥା ପଚାରିଥାନ୍ତି, ଆମେ ଦୀର୍ଘ ଦିନ ହେଲା ଅନ୍ୟ ଔଷଧ ଯେପରିକି ଏଲୋପାଥି ଔଷଧ ବ୍ୟବହାର କରିଆସୁଛୁ, ଆମେ ଏଥିସହିତ ହୋମିଓପାଥିକ ଔଷଧ ବ୍ୟବହାର କରିବାକୁ ଚାହୁଁଛୁ, କରିପାରିବୁ କି ନାହିଁ? ଏହି ବିଷୟକୁ ନେଇ ଆଜିର ମୋର ଏହି ଭିଡିଓ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦୀର୍ଘ ଦିନ ଧରି ବ୍ଲଡ ପ୍ରେସର ହେଉ କିମ୍ବା ଡାଇବେଟିସ୍ ହେଉ ଅଥବା ହାର୍ଟ ରୋଗ ଭଳି ଅନ୍ୟାନ୍ୟ ରୋଗରେ ଦୀର୍ଘ ଦିନ ଧରି ଆପଣ ଏଲୋପାଥିକ ଔଷଧ କିମ୍ବା ଅନ୍ୟ ଔଷଧ ବ୍ୟବହାର କରୁଛନ୍ତି ଏବଂ ତା ସହିତ ହୋମିଓପାଥିକ ଔଷଧ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ବ୍ୟବହାର କରିପାରିବେ। ମାତ୍ର ଏଲୋପାଥିକ ଔଷଧ ହୋମିଓପାଥିକ ଔଷଧ ମଧ୍ୟରେ ବ୍ୟବଧାନ 1 ଘଣ୍ଟା ମିନିମମ୍ ରହିବା ଦରକାର। କାରଣ ହୋମିଓପାଥିକ ଔଷଧ ରୋଗୀର ରୋଗକୁ ନୁହଁ, ମୁଖ୍ୟତଃ ଲକ୍ଷଣକୁ ଦେଖିକି ଦିଆଯାଇଥାଏ। ତେବେ ଏଲୋପାଥି ଔଷଧ ଖାଇବା ସଙ୍ଗେ ସଙ୍ଗେ ଯଦି ଆପଣମାନେ ହୋମିଓପାଥିକ ଔଷଧ ଖାଆନ୍ତି, ତେବେ ହୋମିଓପାଥିକ ଔଷଧର ପ୍ରଭାବ ଆପଣଙ୍କୁ ପଡ଼ିବାରେ ଅସୁବିଧା ହେଇପାରେ, ଅର୍ଥାତ୍ ହୋମିଓପାଥିକ ଔଷଧ ଭଲ କାମ କରି ନପାରେ। ତେଣୁ ଆପଣମାନେ ଯଦି ଏଲୋପାଥି ଔଷଧ ଖାଉଛନ୍ତି କିମ୍ବା ଅନ୍ୟାନ୍ୟ ଔଷଧ ଖାଉଛନ୍ତି, ତା ସହିତ ହୋମିଓପାଥିକ ଔଷଧ ଖାଇବାକୁ ଚାହୁଁଥିଲେ ମିନିମମ୍ ବ୍ୟବଧାନ 1 ଘଣ୍ଟା ରହିବା ଦରକାର। ଠିକ ସେମିତି ହୋମିଓପାଥିକ ଔଷଧ ଖାଇବାର ଆଉ ଏକ ଭଲ ତରିକା ହେଉଛି, ଆପଣ ହୋମିଓପାଥିକ ଔଷଧ ଖାଉଥିଲେ ପାଟିର ସ୍ୱାଦ ଠିକ ଥିବା ଦରକାର। ଅର୍ଥାତ୍ ଆପଣ ଯେମିତିକି ସକାଳୁ ଖାଲି ପେଟରେ ଔଷଧ ଖାଇବାକୁ ଥିଲେ, ଆପଣ ଯଦି ବ୍ରଶ କରିଛନ୍ତି, ବ୍ରଶ କରିବାର ଅଧଘଣ୍ଟେ ପରେ ଆପଣ ଏହାକୁ ସେବନ କରନ୍ତୁ, ଅଥବା ବ୍ରଶ କରିବାର ଅଧଘଣ୍ଟେ ପୂର୍ବରୁ ଆପଣମାନେ ସେବନ କରନ୍ତୁ। ଠିକ ସେମିତି ଆପଣ କୌଣସି ଖାଦ୍ୟ ଖାଇଛନ୍ତି, ତତ୍କ୍ଷଣାତ୍ ହୋମିଓପାଥିକ ଔଷଧ ଖାଆନ୍ତୁ ନାହିଁ, ଏହା ଠିକ ସେ କାମ କରିନଥାଏ। ତେବେ ଖାଦ୍ୟ ଖାଇବାର ଅଧଘଣ୍ଟେ ପୂର୍ବରୁ କିମ୍ବା ଖାଦ୍ୟ ଖାଇବାର ଘଣ୍ଟେ ପରେ ଯଦି ହୋମିଓପାଥିକ ଔଷଧ ଖାଆନ୍ତି, ଏହା ଅଧିକ ଫଳପ୍ରଦ ହୋଇଥାଏ।